Hello guys, Faith is return, is Faith back. ये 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 ये
ବୁଝିଲା କୁ ସେଟା ବଡ଼ି ନୂଆ ଡିଜାଇନ କରାହେଇଛି ଓ ବାଲି ଯେତିକି ଅପଡ଼େଟ୍ ଆଉନି ରସିମାର ଡିଜାଇନ ସେତିକି ଅପଡ଼େଟ୍ ଆଉଛି କ'ଣ କରିବ କୁହ ଇଏ କେତେ ଫଲୋ କରିବ ମୋବାଇଲ ସିଷ୍ଟମର ବି ଅପଡ଼େଟ୍ ଆଇଲେ ଗାର ପଡ଼ି ଯାଉଛି ପିଲାଙ୍କ ଲେଜର ଅଛି ବା ଗାର ପଡ଼ିବା ପାଇଁ ଆମ ମୋବାଇଲରେ ମାର୍କେଟରେ ପୁଣି ଘାଣ୍ଟିବ ଗଣେଶ ପୂଜାରେ ଆଉ ଚାଲନ୍ତୁ ଦେଖିବା ସାଉଣ୍ଡ ଚେକ୍ ଜିତ୍ ଭାଇ ଭିତରେ ଚଳିକି ଇଞ୍ଜିନ୍ ଷ୍ଟାର୍ଟ କରିସାରିଲେଣି ଇଞ୍ଜିନ୍ ଆସିଲେ ଡିଜି ଏପଟେ ମ୍ୟୁଜିକ୍ ବାଜିବ ଶୁଣିବେ ଆଉ ଡିଜେର ବି କ'ଣ କାଁ କେହି କହୁ ସବୁ ବାଜିବ ଆଉ ଜଗ